ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଟପିକ୍ ଯିବା ପୂର୍ବରୁ ମୁଁ ଓଡ଼ିଶାର ଗୋଟେ ଫେମସ୍ ଡାଇଲଗ୍ ଜଣେ ନେତାଙ୍କର ମୁଁ କହିବାକୁ ଚେଷ୍ଟା କରିବି, ତାପରେ ଆମେ ଟପିକ୍କୁ ଯିବା। ତ ପିପିଲିର MLA ଅଛନ୍ତି ଯେଉଁ ପ୍ରଦୀପ ମହାରଥୀ, ତାଙ୍କର ଗୋଟେ ଫେମସ୍ ଡାଇଲଗ୍, 100 ଘୋଡ଼ାକୁ 100 ହାତୀ ଏକା ଲଢ଼ିବ ମହାରଥୀ। ବିଲକୁଲ ସେଇଭଳିଆ ସିଚୁଏସନ୍ ହେଇଛି ଆମର ଦିଲ୍ଲୀରେ। ଆମେ କହିପାରିବା ଅରବିନ୍ଦ କେଜରିୱାଲଙ୍କ ସହିତ ପୁରା କଂଗ୍ରେସ, ପୁରା BJP ସମସ୍ତେ କେଉଁଠି ନା କେଉଁଠି ଧରାଶାୟୀ ହୋଇଯାଇଛନ୍ତି। ତାଙ୍କର ଯେଉଁ ପ୍ରକାର ଷ୍ଟ୍ରାଟେଜି ରହିଛି ଦିଲ୍ଲୀ ଇଲେକ୍ସନ୍ କ୍ୟାମ୍ପେନ୍ରେ ଆମେ କହିପାରିବା କ'ଣ ରହିଛି। ଦେଖନ୍ତୁ, ଯେତେବେଳେ ପୁରା ଦିଲ୍ଲୀର ଇଲେକ୍ସନ୍ ରେଜଲ୍ଟ ହେଲା ୟା ଫିର୍ କାଉଣ୍ଟିଂ ଯେଉଁଦିନ ଷ୍ଟାର୍ଟ ହେଲା, ତ ସେଇଦିନ ସମସ୍ତେ ପାର୍ଟି ମାନେ BJP କହିପାରିବା ଆଉ କଂଗ୍ରେସ କହିପାରିବା, ତ ସମସ୍ତଙ୍କ ଭିତରେ କେଉଁଠି ନା କେଉଁଠି ଆକଳନ ଥିଲା ଏଟଲିଷ୍ଟ ଆମେ ତ ବରାବରର ଗୋଟେ ଚାଲିବା। ବଟ୍ ଯେତେବେଳେ କାଉଣ୍ଟିଂ ସରିଗଲା, ସମସ୍ତେ କେଉଁଠି ନା କେଉଁଠି ବିଲକୁଲ ଚିତ୍ପଟାଙ୍ଗ ହେଇକି ଶୋଇଯାଇଛନ୍ତି। କଂଗ୍ରେସ କଥା କହିବା ତ ନୀଲ, BJP କଥା କହିବା ବିଲକୁଲ ଇଜ୍ଜତ ହିଁ ହରାଇ ସାରିଛି ଦିଲ୍ଲୀରେ। ତ ଦେଖନ୍ତୁ, ସମାଲୋଚନା ଆରମ୍ଭ ହୋଇଯିବ, କାହିଁକିନା ଇଲେକ୍ସନ୍ ବଡ଼ ଜିନିଷ, ପାର୍ଟି ଗୋଟେ ଏମିତି ପୁରା ସେଣ୍ଟରରେ ଅଛି BJP କଥା କହୁଛି, ବଟ୍ କେଉଁଠି ନା କେଉଁଠି ହାରିଯାଉଛି, ମାନେ ପୁରା ଖରାପ ସିଚୁଏସନ୍ରେ ହାରୁଛି। ତ ଏଇଭଳିଆ ସିଚୁଏସନ୍ରେ ପାର୍ଟିର ଯେଉଁ ବଡ଼ ବଡ଼ କର୍ମକର୍ତ୍ତା ଅଛନ୍ତି, ଆମେ କହିପାରିବା BJP ନରେନ୍ଦ୍ର ମୋଦି କିମ୍ବା ଅମିତ ଶାହ ସବୁବେଳେ ଥାନ୍ତି, କେଉଁ ଇଲେକ୍ସନ୍ ଡ୍ୟୁଟିରେ ଥାନ୍ତି, ଠିକ୍ ଅଛି। ନୋ ଡାଉଟ୍ ଏବେ ସିଏ ହୋମ୍ ମିନିଷ୍ଟ୍ରି ଅଛନ୍ତି, ବଟ୍ ଆ ପୂର୍ବରୁ ସିଏ ଅଲରେଡ଼ି BJP ପାର୍ଟି ପ୍ରେସିଡେଣ୍ଟ ଥିଲେ। ତ ପ୍ରେସିଡେଣ୍ଟ ଇନ୍ ଦ ଜିନିଷ କ'ଣ, ପୁରା ଇଲେକ୍ସନ୍ କ୍ୟାମ୍ପେନ୍ କେଉଁଠି ହେବ, କେମିତି ହେବ, ଅଲରେଡ଼ି ସମସ୍ତ ପ୍ରକାର ଦାୟିତ୍ୱ ତାଙ୍କ ବହନରେ, ତାଙ୍କ ୟୁନୋ କାନ୍ଧରେ ଥିଲା। ବଟ୍ ଏକ୍ଜାକ୍ଟଲି ଏଇଥର ବି ଦିଲ୍ଲୀ ଇଲେକ୍ସନ୍ ସବୁ ଜିନିଷ ତାଙ୍କ କାନ୍ଧରେ ବି ଥିଲା। ଯେତେବେଳେ ଏମିତି ଭାବରେ ପାର୍ଟି ହାରିଛି, କେଉଁଠି ନା କେଉଁଠି ଆଙ୍କ ଭିତରେ ତର୍ଜମା ବି ହେଉଛି। ତର୍ଜମା ପରେ ନରେନ୍ଦ୍ର ମୋଦି ତାଙ୍କ କହିବା ଅନୁସାରେ ମିଡ଼ିଆରେ ଯାହା ସେ ବାଇଟ୍ ଦେଇଛନ୍ତି କି ଆମ ଭୁଲ କିମ୍ବା ଅମିତ ଶାହାଙ୍କର କ୍ୟାମ୍ପେନିଂ ଭୁଲ କିମ୍ବା କେତେଟା ୱାର୍ଡ଼ ଯେଉଁ ୟୁଜ୍ କରିଥିଲେ ଦିଲ୍ଲୀ କ୍ୟାମ୍ପେନ୍ରେ, ସେଇଟା ଆମ ପାଇଁ କାଳ ହୋଇଗଲା, ସେଇଟା ଆମ ପାଇଁ ଦିଲ୍ଲୀବାସୀଙ୍କ ପାଇଁ ଆଶୀର୍ବାଦ ବିଲକୁଲ ହେଲା ନାହିଁ। କ'ଣ ଥିଲା ଦେଖନ୍ତୁ, ଆମେ ଆଜିକାଲି ଭୋଟର ଯେଉଁ ଅଛନ୍ତି ସେ ବିଲକୁଲ ସମସ୍ତ କଥା ଜାଣିପାରନ୍ତି, ସକ୍ସେସ୍ ଯେଉଁଆଡ଼େ ସେଇଆଡ଼େ ହିଁ ସେମାନେ ଯିବା ପାଇଁ ଚେଷ୍ଟା କରନ୍ତି। ତେଣୁ ଦିଲ୍ଲୀ ଇଲେକ୍ସନ୍ରେ ଯେଉଁ କେଜରିୱାଲ କାମ କରିଛନ୍ତି, ମହଲା କ୍ଲିନିକ୍ କାମ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଡେଭଲପମେଣ୍ଟ କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭିସ୍କୁ ଘର ପର୍ଯ୍ୟନ୍ତ ନେଇକି ହୋମ୍ ଡେଲିଭରି ପହଞ୍ଚିବା, ତ ଏଇସବୁ ଜିନିଷରେ କେଉଁଠି ନା କେଉଁଠି ଅରବିନ୍ଦ କେଜରିୱାଲକୁ ବିଲକୁଲ ଦିଲ୍ଲୀବାସୀ ଭଲ ପାଉଛନ୍ତି। ତେଣୁ ନରେନ୍ଦ୍ର ମୋଦିଙ୍କ କହିବା ଅନୁସାରେ, ରାହୁଲ ଗାନ୍ଧୀ ବି ତାଙ୍କ ପାର୍ଟିକି କହିବା ଅନୁସାରେ କି ଯଦି ଆମେ ଦିଲ୍ଲୀର ଚାହୁଁଛୁ ଜନତା ଆମ ଉପରେ ଆସ୍ଥା ରଖନ୍ତୁ, ତାହେଲେ କେଜରିୱାଲ ଯେମିତି ଜଡ଼ ତକ ଯାଇକି ପହଞ୍ଚିଛନ୍ତି ଲୋକଙ୍କ ପାଖରେ, ଆମକୁ ବି ସେମିତି ପହଞ୍ଚିବାକୁ ପଡ଼ିବ। ଖାଲି କଥାରେ ଇଲେକ୍ସନ୍ କ୍ୟାମ୍ପେନ୍ରେ ଇଲେକ୍ସନ୍ ଚାଲିବ ନାହିଁ ଦିଲ୍ଲୀରେ, ଖାଲି ଦିଲ୍ଲୀ ନୁହେଁ ପୁରା ହିନ୍ଦୁସ୍ତାନ, ପୁରା ଭାରତବର୍ଷରେ କାମରେ ହିଁ ଲୋକ ଆମକୁ ଭୋଟ କରିବେ, କଥାରେ ଭୋଟ କରିବେ ନାହିଁ। ତ ଏଇ କଥାରେ ମୋଦି ଅଲରେଡ଼ି ସଜେସନ୍ ଦେଇଛନ୍ତି ଅମିତ ଶାହାକୁ, ତ ଅମିତ ଶାହା ବି ସେଇ ଜିନିଷ ଏକ୍ସେପ୍ଟ କରିଛନ୍ତି। ତ ସେ ବି ଜାଣିସାରିଲେଣି ଅଲରେଡ଼ି କି କଥାରେ କେଉଁଠି ନା କେଉଁଠି ଲୋକ ଆମକୁ କେବେ ବି ଭୋଟ ଦେବେ ନାହିଁ, ଯାହା ବି ଭୋଟ ଦେବେ ଆମ କାମରେ। ତେଣୁ ପାର୍ଟି ଅଲଗା ହେବାର ବିଲକୁଲ ଚାନ୍ସ ଉଠୁ ନାହିଁ, ବଟ୍ ହଁ, ପାର୍ଟି ସାଙ୍ଗରେ ରହିକି କାମ କରିବାରେ ଚାନ୍ସ ଉଠୁଛି। କାହିଁକିନା ହାରିଛନ୍ ଯେହେତୁ, ମତଭେଦ ରହିବ କିଛିଟା, ବଟ୍ କିଛି ଦିନ ପରେ ଏଇସବୁ ଜିନିଷ ସଲ୍ଭ ହୋଇଯିବ। ବଟ୍ ପାର୍ଟିକୁ ଆଗକୁ ନେବାକୁ ହେଲେ ଏମାନଙ୍କୁ ବହୁତ କାମ କରିବାର ଅଛି, ପାର୍ଟିକୁ ଆଗେଇ ନେବାର ଅଛି। ରଖୁଛି, ନମସ୍କାର। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।